ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଗ୍ୟାଲେରୀଠାରେ ଦଣ୍ଡଯାତ୍ରାରେ ଅଘଟଣ ଘଟିଯାଇଛି। ମେରୁଯାତ୍ରା ସମୟରେ ଦୀପ ନିଆଁ ସଂସ୍ପର୍ଶରେ ଆସି ଜଣେ ମହିଳା ଶ୍ରଦ୍ଧାଳୁ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ହେଲେ ବେଲକୁଣ୍ଠା ଥାନା କୁରୁଡ଼ାଇ ଗ୍ରାମର ଅପୂର୍ବ ଦଳବେହେରାଙ୍କ ପତ୍ନୀ ସୁମତୀ ଦଳବେହେରା। ଗ୍ୟାଲେରୀରେ ମେରୁଯାତ୍ରା ଦେଖିବାକୁ ସୁମତୀ ଆସିଥିବା ବେଳେ ଅପରାହ୍ନରେ ପାଣିଦଣ୍ଡ ସମୟରେ ପ୍ରବଳ ଜନସମାଗମ ହୋଇଥିବା ବେଳେ ଭିଡ଼ ଭିତରେ ଠେଲାପେଲା ହୋଇଥିଲା। ଅସାବଧାନତା କାରଣରୁ ପୋଖରୀ ଟୁଠରେ ଲାଗିଥିବା ଏକ ଦୀପ ନିଆଁ ତାଙ୍କ ଶାଢ଼ୀରେ ଲାଗିଯିବା ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କ ଶରୀରର ପ୍ରାୟ 45% ପୋଡ଼ିଯାଇଛି। ତୁରନ୍ତ ତାଙ୍କୁ ନିକଟସ୍ଥ ଗ୍ୟାଲେରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯିବା ପରେ ଭଞ୍ଜନଗର ମେଡିକାଲକୁ ଅଣାଯାଇ ପ୍ରାଥମିକ ଚିକିତ୍ସା ପରେ ଏଠାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଞ୍ଜନଗରରୁ ଜେକେ ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।